ମ୍ୟାଡାମ ଯୋଉ ଆଜି ଆସିକି ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡିତ ହେଲେ ସେ କେତେ ଖୁସି ଅଛନ୍ତି ଟିକେ ମ୍ୟାଡାମ ଟିକେ କହିବେ ଟିକେ Subscribe now and press the bell icon. Never miss an update. Namaskar, Jai Jagannath. Odisha Driver Mahasangha, Mayurban. Parikota Driver Mahasangha, Mu Unnatwar, Sabhapati Jagannath Rochi. Aji bahut khushi lagu jaiya. Aji jo ame bahut Mahasangha Mahaparivar re sabu bhai bhai ame jodito hoiki thilu. Aji amo gona re jo dekhuchanti je madam jana kohuchanti amaro Jansirani Ponda. ତାଙ୍କୁ ନ୍ୟୁଜ୍ରେ ବି ପାଇଥିବେ ସେ ଯେଉଁ ଅଟୋ ଚଲାଉଥିଲେ ଆଜ୍ଞା ନ୍ୟୁଜ୍ରେ ପେପର୍ରେ ମଧ୍ୟ ତାଙ୍କର ନ୍ୟୁଜ୍ ବାହାରିଥିଲା ତେଣୁ ଆଜି ଗର୍ବ ଅନୁଭବ କରୁଛି ଆମ ବାରିପଦା ଡ୍ରାଇଭର ମହାସଂଘରେ NSC ଗ୍ରୁପ୍ରେ ନୂତନ ଭାବରେ ମ୍ୟାଡ଼ାମ୍ ଆସିକି ଜଡ଼ିତ ଅଛନ୍ତି ମୁଁ ଟିକେ ଅନୁରୋଧ କରିବି ମ୍ୟାଡ଼ାମ୍ ଯେଉଁ ଆଜି ଆସିକି ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଲେ ସେ କେତେ ଖୁସି ଅଛନ୍ତି ଟିକେ ମ୍ୟାଡ଼ାମ୍ ଟିକେ କହିବେ ଟିକେ ଟିକେ କ୍ୟାମେରାଟା ପାଖକୁ ଆଣିବେ ଧନ୍ୟବାଦ ମୋତେ ଡ୍ରାଇଭର ମହାସଂଘରେ ଓଡ଼ିଶା ଡ୍ରାଇଭର ମହାସଂଘରେ ଗୋଟେ ମେମ୍ବର କରିବା ପାଇଁ ବହୁତ ବହୁତ ଧନ୍ୟବାଦ ମୁଁ ବହୁତ ଖୁସି ଅଛି ଏ ସଂଘରେ ସବୁ ଭାଇମାନଙ୍କ ସହିତ ମିଶିକି କାମ କରିବି ଆଗକୁ କେମିତିକା ଆମ ଡ୍ରାଇଭର ମହାସଂଘର ଉନ୍ନତି ହେବ ତାର ଚେଷ୍ଟାରେ ମୁଁ ବି ସହଯୋଗ କରିବି ଜୟ ଜଗନ୍ନାଥ ମୁଁ ଆଶା କରେ ଭଉଣୀ ଜଣଙ୍କୁ ଆମର ଯେଉଁ ସଂଘର ପ୍ରତିଟି ଗାଇଡ଼ଲାଇନ୍ ଅଛି ଗାଇଡ଼ଲାଇନ୍କୁ ମାନିକି ସେ ଚଳେଇବ ବୋଲି ମୋତେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ଯାଉ ସେ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଏବଂ ଆଜି ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘରେ ବାରିପଦା ଡ୍ରାଇଭର ମହାସଂଘକୁ ଆଉ ଟିକେ ଉନ୍ନତ ଧରଣକୁ ସେ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ ଯାଉ ବହୁତ ଖୁସି ଲାଗିଲା ସେ ଭଉଣୀ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ ଜୟ ଜଗନ୍ନାଥ ସବସ୍କ୍ରାଇବ୍ ନାଉ ଆଣ୍ଡ ପ୍ରେସ୍ ଦ ବେଲ୍ ଆଇକନ୍ ନେଭର ମିସ୍ ଆନ୍ ଅପଡେଟ୍